ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା, ଧାରଣାଚ୍ୟୁତ ହେଲା 3 ବଗି। ପଶ୍ଚିମବଙ୍ଗ ହାଓଡ଼ାର ସାନ୍ତ୍ରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା ହୋଇଛି। ସାନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍ ସାନ୍ତ୍ରାଗାଛିରୁ ଶାଲିମାର ଯାଉଥିଲା। ଅନ୍ୟ ଏକ ଲାଇନ୍ରେ ଇଞ୍ଜିନ୍ ଦୁଇଟି ବଗିକୁ ଟାଣି ନେଉଥିଲା। ଉଭୟ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ମୋଟ 3ଟି ବଗି ଲାଇନ୍ଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଶାଲିମାର ସାନ୍ତ୍ରାଗାଛି ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ତିରୁପତି ଏକ୍ସପ୍ରେସ୍ର 2ଟି ବଗି ଓ ଅନ୍ୟ ଏକ ଟ୍ରେନ୍ର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଛି। ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏବଂ ଲାଇନ୍ଚ୍ୟୁତ ବଗିଗୁଡ଼ିକୁ ହଟାଇବା କାମ ଆରମ୍ଭ କରିଛନ୍ତି। ରେଳବାଇ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରୁଛନ୍ତି। ଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରାଯାଉଛି। ଅଟୋ ଉପରେ ପଡ଼ିଲା ଲରିରେ ଯାଉଥିବା ଲୁହା ଧାରଣା, 7 ମୃତ। ତେଲେଙ୍ଗାନାର ୱାରାଙ୍ଗଲ ଓ ମାମନୁର ରୋଡ୍ରେ ଥିବା ଭାରତ ପେଟ୍ରୋଲ ପମ୍ପ ନିକଟରେ ଏକ ଲରି ଓ 2ଟି ଅଟୋରିକ୍ସା ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ଶିଶୁଙ୍କ ସମେତ 7 ଜଣ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଅଷ୍ଟ୍ରେଲିଆନ୍ ଓପନ୍ ଜିତିଲେ ୟାନିକ୍ ସିନର। ଅଷ୍ଟ୍ରେଲିଆନ୍ ଓପନ୍ 2025ର ପୁରୁଷ ଫାଇନାଲ ମ୍ୟାଚ୍ ବିଶ୍ୱ ମାନ୍ୟତାର ଶୀର୍ଷରେ ଥିବା ୟାନିକ୍ ସିନର ଏବଂ ଜର୍ମାନୀର ଆଲେକ୍ଜାଣ୍ଡାର ଜେଭେରେଭଙ୍କ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ୟାନିକ୍ ସିନର ଜିତିବା ସହିତ ନିଜ ଟାଇଟଲକୁ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ ଓପନ୍ରେ ଗତ 2 ସପ୍ତାହ ଧରି ୟାନିକ୍ ସ୍ୱାସ୍ଥ୍ୟ ସମସ୍ୟା ସହ ସଂଘର୍ଷ କରୁଥିଲେ। ଏହା ସହିତ ସେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ ଜିତିବାରେ ସଫଳ ହୋଇଛନ୍ତି। ଇରାନ ସହ ହାତ ମିଳାଇଲା ତାଲିବାନ। ଆଫଗାନିସ୍ତାନ ଓ ଇରାନ ମଧ୍ୟରେ ଚାଲିଥିବା ଆଲୋଚନା ଉପରେ ଏବେ ବିଶ୍ୱ ସତର୍କ ନଜର ଦେଇଛି। ସୀମା ଉତ୍ତେଜନା, ଇରାନରେ ଆଫଗାନିସ୍ତାନ ଶରଣାର୍ଥୀଙ୍କ ପ୍ରତି ବ୍ୟବହାର ଏବଂ ଜଳ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ତାଲିବାନର ବରିଷ୍ଠ ଅଧିକାରୀମାନେ ରବିବାର ଇରାନର ବୈଦେଶିକ ମନ୍ତ୍ରୀଙ୍କ ଆବାସକୁ ଅରାଘାଞ୍ଚିକୁ ଭେଟିଛନ୍ତି। ଜାନୁଆରୀ 27ରୁ ଆରମ୍ଭ ହେବ ଡାଇରେକ୍ଟ ଟୁ ସେଲ୍ ଫୋନ୍ ସେବାର ପରୀକ୍ଷା। ଏଲନ୍ ମସ୍କଙ୍କ ଉପଗ୍ରହ ଇଣ୍ଟରନେଟ୍ ସେବା କମ୍ପାନୀ ଷ୍ଟାରଲିଙ୍କ, ଏହି ନାମରୁ ହିଁ ଆପଣମାନେ ଜାଣିପାରୁଥିବେ, ଏହା ଏକ ଉପଗ୍ରହ ସେବା। ଏଥିପାଇଁ କୌଣସି ମୋବାଇଲ ଟାୱାରର ଆବଶ୍ୟକତା ରହିବ ନାହିଁ। ଏହା ଦେଶର ଦୁର୍ଗମ ଅଞ୍ଚଳକୁ ସହଜରେ ଇଣ୍ଟରନେଟ୍ ଯୋଗାଇ ଦେବାରେ ସାହାଯ୍ୟ କରିବ। ଏଥିପାଇଁ ଜାନୁଆରୀ 27ରେ ଡାଇରେକ୍ଟ ଟୁ ସେଲ୍ ଫୋନ୍ ସେବାର ବିଟା ପର୍ଯ୍ୟାୟ ଆରମ୍ଭ ହେବ ବୋଲି ଏଲନ୍ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛନ୍ତି। ପଦ୍ମଭୂଷଣ ପୁରସ୍କାର ପାଇବା ପାଇଁ ନାମ ଘୋଷଣା ପରେ ଅଜିତ କୁମାରଙ୍କ ପ୍ରତିକ୍ରିୟା। ପଦ୍ମଭୂଷଣ ପୁରସ୍କାର ପାଇବା ପାଇଁ ଅଜିତ କୁମାର ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, ଭାରତର ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଭୂଷଣ ପୁରସ୍କାର ପାଇବା ପାଇଁ ମୁଁ ଅତ୍ୟନ୍ତ ବିନମ୍ର ଏବଂ ସମ୍ମାନିତ ଅନୁଭବ କରୁଛି। ଏହି ସମ୍ମାନଜନକ ସମ୍ମାନ ପାଇଁ ମୁଁ ଭାରତର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ବିଶ୍ୱର ସର୍ବୋଚ୍ଚ ରେଳପୋଲ ଉପରେ ବନ୍ଦେ ଭାରତ ଟ୍ରେନ୍ର ପ୍ରଥମ ପରୀକ୍ଷଣ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜ୍ ଉପରେ ଶ୍ରୀମାତା ବୈଷ୍ଣୋଦେବୀ କାଟ୍ରା ଷ୍ଟେସନରୁ ଶ୍ରୀନଗର ଷ୍ଟେସନ ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ର ପ୍ରଥମ ପରୀକ୍ଷଣ ଶନିବାର ଅନୁଷ୍ଠିତ ହୋଇଛି। ଏହି ଟ୍ରେନ୍ରେ ଭାରତର ପ୍ରଥମ କେବୁଲ ଷ୍ଟ୍ରେଡ୍ ରେଳ ସେତୁ ଅଞ୍ଜିଖଡ଼ ବ୍ରିଜ୍ ଦେଇ ଗତି କରିବ। ଉପତ୍ୟକାର ଥଣ୍ଡା ଜଳବାୟୁରେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କୁ ଆରାମ ଦେବାକୁ ଦୃଷ୍ଟିରେ ରଖି ଟ୍ରେନ୍ର ଡିଜାଇନକୁ କରିବା ସମୟରେ ଜଳବାୟୁ ଅନୁକୂଳତାକୁ ମଧ୍ୟ ବିଚାରକୁ ନିଆଯାଇଛି। ଏହି ଟ୍ରେନ୍ ବିଯୁକ୍ତ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବି ଚଳାଚଳ ରହିପାରିବ। ଚେୟାର କାର୍ ଟ୍ରେନ୍ରେ ପାଣି ଯେପରି ବରଫ ହେବ ନାହିଁ ସେଥିପାଇଁ ଅତ୍ୟାଧୁନିକ ହିଟିଂ ବ୍ୟବସ୍ଥା ରହିଛି ଏବଂ ବାୟୋ ଟଏଲେଟ୍ର ସୁବିଧା ମଧ୍ୟ କରାଯାଇଛି। ସୁବର୍ଣ୍ଣରେଖା ମୁହାଣରେ 7 ଡଲଫିନ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର କୀର୍ତ୍ତନିଆ ସୁବର୍ଣ୍ଣରେଖା ମୁହାଣରେ ଚଳିତ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷ 5ଟି ଇରାୱାଡ଼ି ପ୍ରଜାତିର ଡଲଫିନ୍ ଠାବ ହୋଇଥିବା ବେଳେ ଚଳିତ ବର୍ଷ 7ଟି ଡଲଫିନ୍ ନଜରକୁ ଆସିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଡକାୟତି। ଘଣ୍ଟାଏ ଧରି ଲୁଟ୍ କଲେ ରାଜଧାନୀ ଭୁବନେଶ୍ୱରର ଅପରାଧୀ କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଡକାୟତି ହୋଇଛି। ବିଳମ୍ବିତ ରାତ୍ରିରେ ନୟାପଲ୍ଲୀ ଭିଆର୍ପି ଏରିଆସ୍ଥିତ ତାଙ୍କ ଘରେ ପଶି ଡକାୟତ ନଗଦ ଟଙ୍କା ଓ ଅଳଙ୍କାର ଲୁଟି ନେଇଛନ୍ତି। ହେଲାଣି କୁହୁଡ଼ି, କାଜୁ ଆମ୍ବକୁ ବିପଦ ଚିନ୍ତାରେ ଫୁସଫୁସ ରୋକି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିପଥରେ ପ୍ରକୃତିରେ ଏକ ଅଜବ ପ୍ରକାରର ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଗୋଟିଏ ପଟେ ରାଜ୍ୟର ତାପମାତ୍ରା ବୃଦ୍ଧି 52 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଅନ୍ୟପଟେ ଜାନୁଆରୀ ମାସ 9 ସୁରୁଣୁ ଶୀତ ଉଭେଇ ଯାଇଛି ଏବଂ ଘନ କୁହୁଡ଼ି ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକୁ କବଳିତ କରିଛି। ଏଭଳି ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ ଏବେ ଲୋକପ୍ରିୟ ଫଳ
ଚାଷକୁ ପ୍ରଭାବିତ କରିଥିବା ବେଳେ ଫୁସ୍ଫୁସ୍ ରୋଗୀଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। କୁହୁଡ଼ିର ପ୍ରଭାବକୁ ନେଇ ଫଳ ଫୁଲଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ କି ପ୍ରକାର ପ୍ରଭାବ ପଡ଼ିବ ତାହାକୁ ନେଇ ବିଶେଷଜ୍ଞମାନେ ତାଙ୍କ ଆକଳନ ଆରମ୍ଭ କରିଦେଇଛନ୍ତି। ସୁନା ଦର 83,000 ଟପିଲା। ସୁନା ଦର ଗତ କିଛି ଦିନ ହେଲା ଲଗାତାର ବଢ଼ିବାରେ ଲାଗିଛି। ଆଜି ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦର 200 ଟଙ୍କା ବୃଦ୍ଧି ଘଟି ରେକର୍ଡ 83,000 ଟଙ୍କାରେ ଟପିଛି। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ନେଇ ଅନିଶ୍ଚିତତାରେ ରହିଥିବାରୁ ସୁନାର ଚାହିଦା ଏବଂ ଦର ବଢ଼ିବାରେ ଲାଗିଛି। ସର୍ବଭାରତୀୟ ସରାଫା ସଂଘ ଅନୁଯାୟୀ 99.9% ଶୁଦ୍ଧତା ବିଶିଷ୍ଟ ସୁନାର ଦର ଆଜି ରେକର୍ଡ 83,100 ଟଙ୍କାରେ ପହଞ୍ଚିଛି। ଶୁକ୍ରବାର ଏହାର ଦର 82,900 ଟଙ୍କା ରହିଥିଲା। ଆନ୍ତର୍ଜାତୀୟ ବଜାରରେ ସୁନାର ଦର ଆଉନ୍ସ ପିଛା $2780 ପାଖାପାଖି ରହିଛି। କ୍ରମାଗତ ଭାବେ 4 ସପ୍ତାହ ହେଲା ସୁନାର ଦର ବଢ଼ୁଛି। ଭୁବନେଶ୍ୱରରେ ଆଜି 25 କ୍ୟାରେଟ୍ ସୁନାର ଦର 82,420 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 2,550 ଟଙ୍କା ରହିଛି। ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଏବଂ ବୀର ପାହାରିଆଙ୍କ ଫିଲ୍ମ ସ୍କାଏ ଫୋର୍ସ ରିଲିଜ୍ ହୋଇଛି। ଜାନୁଆରୀ 24ରେ ଏହି ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଦୀର୍ଘ ସମୟ ପରେ ଅକ୍ଷୟ କୁମାରଙ୍କ ଏହି ଚଳଚ୍ଚିତ୍ର ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫିଲ୍ମଟି ପ୍ରଥମ ଦିନରେ 15.30 କୋଟିର ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 26.30 କୋଟି ସଂଗ୍ରହ କରିଥିଲା। ଏବେ ତୃତୀୟ ଦିନରେ 17.78 କୋଟି ଟଙ୍କା ଆୟ କରିଛି। ଏହି ଫିଲ୍ମ 3 ଦିନରେ ମୋଟ 59.38 କୋଟି ଟଙ୍କା ସଂଗ୍ରହ କରିପାରିଛି। ମହିଳା ହକି ଇଣ୍ଡିଆ ଲିଗ୍ ପ୍ରଥମ ସଂସ୍କରଣରେ ଓଡ଼ିଶା ୱାରିୟର୍ସ ଚାମ୍ପିଅନ୍। ମହିଳା ହକି ଇଣ୍ଡିଆ ଲିଗ୍ ପ୍ରଥମ ସଂସ୍କରଣରେ 2024-25ରେ ଓଡ଼ିଶା ୱାରିୟର୍ସ ଇତିହାସ ରଚିଛି। ରାଞ୍ଚିସ୍ଥିତ ଜୟପାଲ ସିଂ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଓଡ଼ିଶା ୱାରିୟର୍ସ ଚାମ୍ପିଅନ୍ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଦଶନ୍ଧିରେ ଦ୍ୱିତୀୟ ଥର ପାଇଁ ଆମେରିକାକୁ ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ପ୍ରତ୍ୟାହାର କରିନେଇଛନ୍ତି। ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼େଇ ଚାଲିଥିବା ବୈଶ୍ୱିକ ଉଦ୍ୟମରୁ ଆମେରିକା ଓହରିଯିବା ଦ୍ୱାରା ଏହା ବିଶ୍ୱର ଜଳବାୟୁ ସଂହତି ପ୍ରତି ଏକ ବଡ଼ ବିପଦ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନୋଟିସ୍ ଦେବାର ବର୍ଷକ ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଉଲ୍ଲେଖଯୋଗ୍ୟ ଯେ ଜଳବାୟୁ ପରିବର୍ତ୍ତନ କୁପ୍ରଭାବ ସାରା ବିଶ୍ୱ ଭୋଗୁଛି। ଏଭଳି ଏକ ଜଟିଳ ସମୟରେ ଟ୍ରମ୍ପଙ୍କର ନିଷ୍ପତ୍ତି ଅତ୍ୟନ୍ତ ପ୍ରତିକୂଳ ପ୍ରଭାବ ପକାଇବ।